ମୁଁ ତ ଖାଇ ଉଠିସାରିଣି। ଏ ବ୍ୟକ୍ତିଟା ଆମ ସାଙ୍ଗରେ ବହି। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ତ ଆଜି କ'ଣ ଏମିତି ମୁଡ୍ ହେଲା ଭାଇ ଭଉଣୀ ମାନଙ୍କର, ଆମେ ବସିକିନା ବାରିଆଡ଼େ ଆମର ଫିଷ୍ଟ ଗୋଟେ କରୁଛୁ ବିରିୟାନୀ। ତ ଚାଲନ୍ତୁ ବିରିୟାନୀ କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବା, ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଏଇଟା ଜଷ୍ଟ ଗୋଟେ ଏମିତି ଘର ଭିତରେ ଫିଷ୍ଟ କରୁଛୁ, ଛୋଟ ବ୍ଲଗ୍ ଗୋଟେ କରୁଛି। ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର ନିହାତି କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ ଇଏ ହେଉଛନ୍ତି ଆମ ଆଦର୍ଶ ଚାଟାର୍ଜୀ, ଯିଏକି ସୋମ ଭାଇ। अच्छा हमको सिखा रिया है। ଦେଖନ୍ତୁ ଆମର ବିରିୟାନୀ ପାଇଁକି ସବୁ ଚାଲିଛି ଯୋଗାଡ଼, ଆଉ ଆମ ଭାଇମାନେ ସବୁ ଏଇଠି। ଇଏ ହେଉଛନ୍ତି ଆମ ସାଗର ଭାଇ। ଯାଉଛି ଦିଦି ହରିଆଙ୍କ ପାଖକୁ, ଆମ ଦିଦି ହରିକା ଅଛନ୍ତି ଏଠି ମସଲା ଫସଲା ଚଳାଉଛନ୍ତି। ଆସ ଦେଖେଇବା ତାଙ୍କୁ। ଇଏ ହେଉଛନ୍ତି ଆମ ଦିଦି। ଚୁପା আমি ভাল ড্রেস বনি তু গেলি নাই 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 তু মানা কলু গুন্ডু পালো যা ଦେଖନ୍ତୁ ଦେଖ ଆରେ ମାନେ କିଟୁ নাই তো গুন্ডু মানা কলু তু যা ଦେଖ କ'ଣ ହଉଛି କମ୍ବଳ। भाई मारो मुझे मारो मारो मुझे मारो मारो। ଏଠି ଶୋକା ହେଇଛି। তু যা দয়া করে প্লিজ ଆରେ ଦେଖ ମୁଟା গুন্ডু তো আমাদের পিছা আমাদের যা পিছনে মুখ দেখাবা সিরিয়াস ଇଏ ହେଉଛନ୍ତି ଆଉ ଗୋଟେ ଆମ ଦିଦି ଅଙ୍କିତା ଦିଦି, ଯିଏକି ସୋମ ଭାଇଙ୍କ ଦିଦି। ହାଇ କରିଦିଅ ଦିଦି। হ্যালো ଦେଖନ୍ତୁ ଆମର ଏଠି ବିରିୟାନୀ ପାଇଁ ଭାତ ରେଡ଼ି ହେଇଗଲାଣି ଅଲରେଡ଼ି। ଆମ ମୁମ୍ବାଇ ଅଲଗା ତମେ କିଛି କହୁନ ତମେ। ଆଉ ଗୁଣ୍ଡେଇ କ'ଣ କୁହ? ଗୁଣ୍ଡେଇ ଭିଡ଼ିଓ କରୁଛୁ ନା କ'ଣ କରୁଛୁ? ଏମିତି ହଲୁଛି କ'ଣ? ଚାଲିଛି ସନ୍ଧ୍ୟା ଗଲେ ଭାଗ ଦେଲେ ଗଲା ଆଉ ସେଠି ତ ମୋର ଭିଡ଼ିଓ। ଦେଖନ୍ତୁ ନାତିଆନ ନାତୁଣୀ ମାନେ ଆଉ ଭାଇଆନ ଭାଉଣୀ ମାନେ, ଦେଖନ୍ତୁ ଆମ ପିଆଜ ଭାଜିକିନା ରେଡ଼ି ହେବା ଉପରେ। ଆମ ଏଇକା ପିଆଜ ଭଜା ହେଉଛି, ଆଉ ଆକୁ ଭାଜୁଛନ୍ତି ଆମ ଜେଜ ସମାନ ଭାଇ ସୋମ ଦାଦୁ। ओ भाई मारो मुझे मारो। ଆମର ଦାଦୁ ତ ଦେଖି ଛାଡ଼। ଦେଖନ୍ତୁ ସାଙ୍ଗମାନେ ଆମ କ'ଣ ଧନିଆ ପତ୍ର ପୋଦିନା ପତ୍ର ଆମର ପୁରା ରେଡ଼ି ହେଇକି ଅଛି। ଏଇଟା ଆମ ଭାଜୁଛନ୍ତି ସୋମ ଭାଇ ଭଉଣୀ ଆଉ ମୋ ଭଉଣୀ ସେ ଝିଅ ମୁଁ ପରେ କହିବି। ଏଇଠି ଭାଜୁଛନ୍ତି ତ ଛାଡ଼। ମାରିନେଟ୍ ହେଉଛି, ଆଉ ଏଠି ପିଆଜ ଟିକେ ନାଲି ନାଲି ହେଉଛି ଫୁଟୁଛି। ଆଉ ଏଠି ଆମ କଞ୍ଚା ପିଆଜ ଆଉ ତା ଜୀବନ ସଙ୍ଗିନୀ ଧନିଆ ପତ୍ର ପୋଦିନା ପତ୍ର ଆସିଯାଇଛି। ଆଉ ରଖୁଛି ସବୁ କଥା ତମକୁ କହିବି। ଦେଖନ୍ତୁ ଆମର ଗୁଣ୍ଡ ଭାଇ କଞ୍ଚା ଅଣ୍ଡା ଖାଇଦେଲେ ଆମ କଞ୍ଚା ଅଣ୍ଡା ଖାଇଦେଲେ ସରିଗଲା ଆଉ ଖାଇଦେଲେ। ଆଉ ମୋର ଇଚ୍ଛା ଥିଲା ସିଝା ଅଣ୍ଡା ଖାଇଥାନ୍ତି, ଖାଇଦେଲା ଆଉ ଛାଡ଼ ଆଉ ଯାହା ହେଲା ହେଲା। ସାଙ୍ଗମାନେ ପିଆଜ ମେକଅପ୍ ନେଇକି ଆଇଲେଣି ଅଣ୍ଡା ଭିତରକୁ ନାଲି ନାଲି ଭାଇ ଭଉଣୀ କାହାଣୀ ପଛପଟେ ଆଇଲା ପୋଦିନା ପତ୍ର ଖାଇବାକୁ। ଦେଖନ୍ତୁ ଛେଳି ବଡ଼ ଭାଇ ପୋଦିନା ପତ୍ର ଖାଇବାକୁ ହେଲା ସରିଗଲା। ମେକଅପ୍ ନେଇ ବାହାରିଲା ଆମ ପିଆଜ ଅଣ୍ଡା ଭିତରୁ କାଢ଼ିକି। ଟୋକାଟା ଦେଖନ୍ତୁ କୋଉ ଭଳିଆ ପୋଜ୍ ଦେଇଛି ଆମର। ଦେଖ ଚିକେନଟା ପଡ଼ିବ ଏଠି। ଏଠି ପିଆଜ ଧନିଆ ପତ୍ର ପୋଦିନା ପତ୍ର ତା ସ୍ୱାମୀ ଛାଡ଼ି ପଳେଇ ଯାଇଛି। ଆଉ ନ ପାରିକି ଚିଆରୁ ବସି ପଡ଼ିଲେ ଟୁଲଟା ଆଣିକି। ଆଉ ଏଇ ଚାଲିଛି ଆମ ପିଆଜ ଭଜା। ବିରିୟାନୀ ପ୍ରାୟ ସବୁ ରେଡ଼ି ହେଇଗଲାଣି, ଭାତ ବି ହେଇଗଲାଣି, ସବୁ ତ ହେଇଗଲାଣି ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ ଆମର ଜଷ୍ଟ ଏଇଠି ହେଇ ଚିକେନ କଷା ଆମର ଚାଲିଛି। ଚିକେନ କଷା ହବା ଉପରେ ତ କରୁଛନ୍ତି ଆମର ସୋମଦା, ତମେ ଚିହ୍ନିଥିବ, ମୁଁ ଆଉ କ'ଣ କହିବି ହେଲା ଆଉ। କିନ୍ତୁ रुको जरा सबर करो बोला धक्का मुक्की नहीं कर। ଆଇଲେ ଆମର ବଣରୁ ମିଷ୍ଟର ରିତୁ ଭାଇ। ଆଉ ପ୍ରଥମରୁ କିଛି ରୋଷେଇ କଲା ନଥିଲେ, ଅଇକି ଆସି ପହଞ୍ଚୁଛନ୍ତି ଖାଇଲା ଆମ ମିଷ୍ଟର ଲିଟୁ ଭାଇ। ହଉ A few moments later. ଆମ ଚିକେନ ତା ତଳେ ରହିଯାଇଛି, ଉପରେ ଭାତ ଚାଲିଛି। ଏଇକା ସଦା ଚାଲିଛି ମୋ ଚିକେନ। ବିରିୟାନୀ ସରିଗଲାଣି ଆମର, ଖାଉଛି ଆଉ ଚାଉଳ ଅଟା ଟିକେ ଖାଇବ ଆସ, କିନ୍ତୁ ଆମେ ଦବୁନି। ସୋମ ଭାଇ ମତେ ଧରି ଯାଇଥିଲେ,
ଅଇକା ଆମ ବିରିୟାନୀ ଦମ୍ ମରା ହେବାକୁ ଯାଉଛି। ଦେଖନ୍ତୁ ଅଧିକ ମାସ ଠେଲା ଚାଲିଟି ଦେଖନ୍ତୁ ଇଟା ଦି ଚାରିଟା ଆଣିଲୁ ମୁଣ୍ଡୁ ଦମ୍ ମରା ହେଲା। ଇଟା ଦି ଚାରିଟା ସିଏ ଅଛି ଠିକ୍ ଅଛି ଠିକ୍ ଅଛି ସିଏ ଆଉନ ଇଟା ନେଇକି ଆସିବ। ନେଇକି ଗୁଣ୍ଡୁ ଜମା ଯିବ। ବର୍ତ୍ତମାନ ପିମ୍ପୁଡ଼ିଆ ଯାଉଛନ୍ତି ଇଟା ଗୋଟେଇବାକୁ। ଚାଲନ୍ତୁ ତାଙ୍କ ପଛରେ ଯିବା। ଏଟା ମାଛ ଚାଲୁନ ଆଣୁନ ଇଟା। ଏଟା ମାଛ ଚାଲନ୍ତୁ ତାଙ୍କ ପଛରେ ଯିବା ଇଟା ଗୋଟେଇବାକୁ। ଏଟା କାର୍ଡ ଇଟା ଦେଖନ୍ତୁ ଇଟା ଗୋଟଉଛି। ଇଟା କି হবে ଉପରେ ରହିବ ଚାପା হবে ତପା ହବ ଆଙ୍କ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ। ବଡ଼ ଇଟା ଆଣେ ବଡ଼ ଇଟା এটা পাঁচটা নে চাপে দে ওটা হবে নাই কেন হবে না কষ্ট পড়ে জিনিস ওজন পুরা দরকার ওজন ବଡ଼ ଆସିକି ମୁଁ ବସି ହଉଛି ଓଜନ କହୁଛନ୍ତି ସମୟ ପଳେଇଲେ। ଏଟାରେ ପାଣି ପୁରା ବାଲ୍ଟି ଦେ ଏ ବାଲ୍ଟିରେ ପାଣି ପୁରା ବଣଭୋଜି କୋଉଳି ଜାଗାରେ ଆମେ ଅଛୁ। ଲାଇଟ୍ ମଧ୍ୟ ଧପ୍ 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 ହେଉଛି। ଆମର ଲାଇଟ୍ ସିଷ୍ଟମ୍ ବି ମଧ୍ୟ ଅଛନ୍ତି ଦେଖିପାରିଥିବେ ଆପଣ। ଡୁଡୁକ୍ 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 ଡୁଡୁକ୍। ତ ଫାଇନାଲି ଆମର ବିରିୟାନୀ ରେଡି ହେଇଯାଇଛି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ବସି ଖାଇବା, ଦେଖିବା କ'ଣ କେମିତି ହେଇଛି ଆଉ ଆପଣ ମାନେ କହିବେ କେମିତି ହେଇଛି। ହଁ ଭଲ ହେଇଥିବ। ଏଇଟା ଆମର ଛୋଟିଆ ଛାତ। ଏଇ ଦେଖନ୍ତୁ ଆମେ ସକାଳୁ ଆସି ଆମେ ଏଠି ଜିମ୍ କରୁ। ଜିମ୍ କରି ମଧ୍ୟ ଆମର ବଡ଼ି ତ ନାହିଁ ତଥାପି ଜିମ୍ ଫିମ୍ କରୁ ଟିକେ ଏମିତି ଚାଲେ ଆମର। ହଉ ଏତିକି ଆମର ହାଣ୍ଡି। ଆମର କଚୁମ୍ବ ରେଡ଼ି ହେଇଯାଇଛି ସରିଲା ଆଉ। ଫାଇନାଲି ଆମ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି। ଦମ୍ଟା ପୁରା ମରା ହେଇସାରିଲାଣି ସବୁ ହେଇସାରିଲାଣି। ଖାଇବ କି ଆପଣ କାହିଁ ଦେଖିବେ ସବୁ ଖାଇବାକୁ ବସିଲୁଣି। ଆଉ ଇଏ ହେଉଛନ୍ତି ମୋ ବଡ଼ ବୋଉ ଯିଏକି ସୋମ ଭାଇଙ୍କ ବୋଉ ଖାଇବା ବାଢ଼ୁଛନ୍ତି। ଦେଖନ୍ତୁ ଏପର୍ଯ୍ୟନ୍ତ ଆମ ଭାଇ ଭଉଣୀ ମାନେ ମା ମାଉସୀ ମାନେ ଏପର୍ଯ୍ୟନ୍ତ ଖାଇ ଚାଲିଛନ୍ତି। ହଉ ଖାଆନ୍ତୁ ହଣ୍ଡା ଆମର ସଫା ବି କରିସାରିଲେଣି ଅଦା ଅଧି। ହଉ ଛାଡ଼ନ୍ତୁ ଆମ ଆଜିକାର ବ୍ଲଗ୍ ଏଇଠି ଶେଷ ହେଉଛି। ମୁଁ ତ ଖାଇ ଉଠିସାରିଲିଣି। ଏ ବ୍ୟକ୍ତିଟା ଆମ ସାଙ୍ଗରେ ବସିଥିଲା ଏପର୍ଯ୍ୟନ୍ତ ଖାଉଛି ଦେଖନ୍ତୁ।